ବର୍ତ୍ତମାନ ଯେଉଁ ହେଲା ଉଠା ଜଳସେଚନ କରାଗଲା ମାନେ ଇନ୍ଦିରାବତୀ ଜଳକୁ ନେଇକି ଯେଉଁ ହାଇ ମେଗା ଉଠା ଜଳସେଚନ ପଏଣ୍ଟ କରାଗଲା, କିନ୍ତୁ ବର୍ତ୍ତମାନ ଦେଖିଲେ ତା ସନ୍ଦେହ ଉପୁଜୁଛି। କିନ୍ତୁ କାରଣ ହେଲା ଇନ୍ଦିରାବତୀର ଯେଉଁ ପାୱାର ଚ୍ୟାନେଲରୁ କେତେ ପାଣି ଆସିବ, ସେଥିରୁ କେତେ ପାଣି ଲେଫ୍ଟ କେନାଲକୁ ଯିବ, ରାଇଟ୍ କେନାଲକୁ କେତେ ଯିବ, ଆଉ କେତେ ପାଣି ସେ ଉଠା ଜଳସେଚନରୁ ଲିଫ୍ଟିଂ କରାଯିବ, ସେଇଟା ବଡ଼ ପ୍ରଶ୍ନବାଚୀ। ଆପଣଙ୍କ ମେନ୍ ପ୍ରୋବ୍ଲେମଟା ରହୁଛି ହବ ଯେତେବେଳେ ଯଦି ବର୍ଷା ମାସରେ ଯେଉଁ ପାଣିଟା ଆପଣଙ୍କର ହବ ପାୱାର ଚ୍ୟାନେଲ ଆସିବ, ତାରି ଉପରେ ନିର୍ଭର କରୁଛି ଉଠା ଜଳସେଚନ ପଏଣ୍ଟର କେତେ ଦୂର ସକ୍ସେସଫୁଲ ହବ। ନାଇଁ, ବର୍ତ୍ତମାନର ଯେଉଁ ସ୍ଥିତି ଅଛି ଆପଣ ଯାହା ଦେଖୁଛନ୍ତି, କିନ୍ତୁ ଭକ୍ତବାବୁ ଯାହା କହୁଥିଲେ ଯେ ଏଥିରେ ପାଣି ଲୋକଙ୍କ ପାଖକୁ ଯିବ ନାହିଁ, ତେଣୁ ଚାଷୀଙ୍କ ଭିତରେ ଗଣ୍ଡଗୋଳ ହବ ଲେଫ୍ଟ ଆଉ ରାଇଟ୍କୁ ନେଇକି, ସେମିତି ସମ୍ଭାବନା ଆପଣ ଦେଖୁଛନ୍ତି କି? ନାଇଁ ନାଇଁ, ସେଟା ତ ନିଶ୍ଚିତ ନାଇଁ ନାଇଁ, ଭକ୍ତବାବୁ ଯେଉଁଟା କହିଲେ ସେଟା ତ ସୁନିଶ୍ଚିତ କଥା। କାରଣ ହେଲା ଆପଣଙ୍କର ଇନ୍ଦିରାବତୀ ହେଇକି ମାନେ ଏଇ ଯୋଜନାଟା ଆପଣଙ୍କର ହେବା ପରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ରାଇଟ୍ କେନାଲ ଲେଫ୍ଟ କେନାଲ ତାର ଶାଖାର ବହୁତ ମାନେ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ପାଣି ପାଉନାହିଁ। ସେକେଣ୍ଡ ହେଲା ଏଇ ଏଇ ଯେଉଁ କେନାଲ ଗୁଡ଼ାକ ଆପଣଙ୍କର ଲିଫ୍ଟ କେନାଲ କରାଯାଇଛି, ଲିଫ୍ଟେଡ଼ ପଏଣ୍ଟ କରାଯାଇଛି, ସେ କେତେ ଦୂର ଆପଣଙ୍କୁ ମାନେ ପାଣି ଦେଇପାରିବ, କେତେ ଦୂର ପାଣି ଆଣିବ, ମୋତେ ତ ସନ୍ଦେହ ଜାତ ହେଉଛି। ମାନେ 100% ଯେଉଁ ଲିଷ୍ଟ ସେମାନେ ଦେଇଛନ୍ତି ସେଟା 100% ହେବ ନାହିଁ। ଦେଖନ୍ତୁ, କହିବାଟା ଆଉ କରିବାଟା ବହୁତ ତଫାତ୍। କଳାହାଣ୍ଡି କେତେ ବିକାଶ ହେଇଛି, ତା ମାନେ ଯେ 80 ଦଶକର କଳାହାଣ୍ଡି ଆଜି ଅଛି, ଆଜି ହେଉଛି 2021, ନିଶ୍ଚିନ୍ତ ଭାବରେ ମାନେ ବିକାଶ ହେଇଛି କିଛିଟା। କିନ୍ତୁ କଳାହାଣ୍ଡିର ଆଜି ବି 500ରୁ ଉର୍ଦ୍ଧ୍ୱ ଗାଁ ଅଛି ଯେଉଁଠିକି ଲୋକ ଆଜି ବି ଅନ୍ଧାରର ଭିତରେ ଅଛନ୍ତି, ଆଜି ବି ରାସ୍ତା ନାହିଁ, ଆଜି ବି ସରକାରୀଙ୍କର କୌଣସି ଯୋଜନା ସେ ଅଞ୍ଚଳବାସୀ ପାଉନାହାନ୍ତି, ଆଜି ବି ଚିରା ଖପଡ଼ା ପିନ୍ଧିକି ରହିଛନ୍ତି। ଆଜି ବି ମୁଖ୍ୟମନ୍ତ୍ରୀ ନିଜେ ଏଠି ଯେଉଁ ଡିକ୍ଲେୟାର କରୁଛନ୍ତି ଯେ ଗରିବ ଇଏ ନାହିଁ, କିନ୍ତୁ ସେ ଜିଲ୍ଲା ସେ ନିଜେ ଜାଣିବାକୁ ଜାଣିଛନ୍ତି କଳାହାଣ୍ଡି ଆଜି ବି କେତେ ଗାଁ ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ସେଠି ଗମନାଗମନ ନାହିଁ, ସରକାରଙ୍କର କୌଣସି ଯୋଜନା ପହଞ୍ଚୁନାହିଁ।